ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକ୍ସନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରକୃତରେ ସେ କେତେ କୋଟି ଟଙ୍କାର ଉତ୍ତରାଧିକାରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକ୍ସନା ବନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯାହାଙ୍କର କି ବର୍ତ୍ତମାନ ସମୟରେ ଖୁବ୍ ସନ୍ଦେହଜନକ ମୃତ୍ୟୁ ଘଟିସାରିଛି। ତେବେ ତାଙ୍କର ମାଙ୍କର କହିବା ଅନୁସାରେ ତାଙ୍କୁ ସ୍ଲୋ ପୋଏଜନ୍ ଦିଆଯାଇ ମରାଯାଇଛି। ଏଥିସହିତ ତାଙ୍କ ଭଉଣୀଙ୍କ କହିବା ଅନୁସାରେ ଡାକ୍ତରମାନେ କାହା ସହ ହାତ ମିଳାଇ ରୁକ୍ସାନାଙ୍କର ଡେଥ୍ କରିଦେଇଛନ୍ତି। ତେବେ କିନ୍ତୁ ଏ ସମ୍ପର୍କରେ କିଛି ବି ପ୍ରକୃତ ସତ୍ୟତା କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ତେବେ ଆଜି ଆମେ ସେହି କଣ୍ଠଶିଳ୍ପୀ ରୁକ୍ସନାଙ୍କର ବିଷୟରେ, ତାଙ୍କ ପରିବାର ଲୋକଙ୍କ ବିଷୟରେ, ଏଥିସହିତ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବା। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ରୁକ୍ସାନାଙ୍କ ବିଷୟରେ, କେତେକ ଅଜଣା ତଥ୍ୟ ବିଷୟରେ, ତାଙ୍କ ପରିବାର ଲୋକଙ୍କ ବିଷୟରେ ଆଉ ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଟିକିନିକି କରି ସବୁକିଛି ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକ୍ସାନା ବନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯେ କି ପ୍ରଥମେ ତ ୟୁଟ୍ୟୁବରେ ଅନେକ ସାରା ରିଲ୍ସ କରୁଥିଲେ। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କର ଜବରଦସ୍ତ କଣ୍ଠ ପାଇଁ ସେ ଆଜି ଘରେ ଘରେ ପରିଚିତ। ଆପଣମାନେ ସମସ୍ତେ ରୁକ୍ସାନାଙ୍କୁ ଆଉ ତାଙ୍କ ଗୀତକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଜଣେ ଭଲ ଭିଡ଼ିଓ କ୍ରିଏଟର। ତାଙ୍କର ଜବରଦସ୍ତ ଗୀତ ପାଇଁ, ଜବରଦସ୍ତ ରିଲ୍ସ ପାଇଁ ସେ ଆଜି ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ଏତେ ସବୁ ପରେ ଏବେ ତାଙ୍କର ହୋଇସାରିଛି ସନ୍ଦେହଜନକ ମୃତ୍ୟୁ। ତେବେ ବରଗଡ଼ରେ ତାଙ୍କର ସୁଟିଂ ଚାଲିଥିବା ସମୟରେ ଅଚାନକ ତାଙ୍କ ଦେହ ଖରାପ ହୋଇଯାଇଥିଲା, ଯେଉଁଥିପାଇଁ କି ତାଙ୍କୁ ବରଗଡ଼ର ସବୁଠୁ ବଡ଼ ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ସେଠାରେ ଚିକିତ୍ସିତ ହେବା ପରେ କୌଣସି ବି ଲାଭ ନ ମିଳିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଥିଲା। କିନ୍ତୁ ସବୁକିଛି ବିଫଳ ହେଲା ଆଉ ତାଙ୍କର ମୃତ୍ୟୁ ଘଟିଲା। ଏହାପରେ ରୁକ୍ସାନାଙ୍କ ମାଙ୍କ କହିବା ଅନୁସାରେ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା। ଆଉ ଏପଟେ ତାଙ୍କ ଭଉଣୀଙ୍କ କହିବା ଅନୁସାରେ ଡାକ୍ତରମାନେ ହିଁ ହାତ ମିଶାଇଛନ୍ତି। ତାଙ୍କ ମାଙ୍କ କହିବା ଅନୁସାରେ ତାଙ୍କୁ ପୂର୍ବରୁ ମଧ୍ୟ ଧମକ ଆସିଛି, ଯେହେତୁ ସେ ଜଣେ ଭଲ ସିଙ୍ଗର ଆଉ ଏତେ ଫେମସ୍, ସେଥିପାଇଁ ତାଙ୍କୁ ପୂର୍ବରୁ ଅନେକ ସାରା ଧମକ ମଧ୍ୟ ଆସିଥିଲା। କିନ୍ତୁ ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ପ୍ରକୃତରେ ୟା ପଛରେ କାହାର ଅଛି ଅସଲ ହାତ, ରୁକ୍ସାନାଙ୍କର ମୃତ୍ୟୁ ପଛରେ କାହାର ରହିଛି ଅସଲ ହାତ। ତେବେ ଇଏ ଥିଲା ତାଙ୍କ ସମ୍ପର୍କରେ। ତାହେଲେ ଏବେ ଆସନ୍ତୁ ତାଙ୍କର ପରିବାର ଲୋକଙ୍କ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ରୁକ୍ସାନାଙ୍କର ପରିବାର କହିଲେ ତାଙ୍କର ଜଣେ ଭଉଣୀ ଅଛନ୍ତି ଆଉ ତାଙ୍କ ମା ମଧ୍ୟ ଅଛନ୍ତି। ତେବେ ଇଏ ହେଉଛନ୍ତି ରୁକ୍ସାନାଙ୍କର ମା, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ସମୟରେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଇଏ ହେଉଛନ୍ତି ରୁକ୍ସାନାଙ୍କର ପରିବାର ଲୋକ, ଯାହାଙ୍କୁ ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରୁକ୍ସାନାଙ୍କର ପରିବାର ଲୋକଙ୍କ ବିଷୟରେ। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ରୁକ୍ସାନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥାନ୍ତି ଯେ ରୁକ୍ସାନା ଜଣେ ଭଲ ସିଙ୍ଗର ସହ ଜଣେ ୟୁଟ୍ୟୁବର ମଧ୍ୟ। ତେବେ ସେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ସହ ଅନେକ ସାରା ଗୀତ ଗାଇ ମଧ୍ୟ ସେ ଟଙ୍କା ରୋଜଗାର କରନ୍ତି। ତେବେ ଏଇଭଳି ଭାବରେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କହିଲେ ତାଙ୍କର ଗୋଟେ ଘର ରହିବା ସହ ସ୍କୁଟି ମଧ୍ୟ ରହିଛି।